ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ ଯେଉଁ ଟ୍ୟାନିଂ ଦୂର କରିବା, ତା ସହିତ ଆମେ ସ୍କ୍ରବ୍ ଗୋଟେ ପ୍ରସ୍ତୁତ କରିବା, ଯେଉଁଟାକି ଆମ ସ୍କିନ୍ ପୁରା ହ୍ୱାଇଟେନିଂ କରିବ। ଆପଣ ଆକୁ ପାଦରେ ଆଉ ହାତରେ ମଧ୍ୟ, ବେକରେ ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ମସୁର ଡାଲି। ମସୁର ଡାଲି ଦେଖି ଜାଣିପାରୁଥିବେ ଆପଣ, ଏ ଡାଲିକି ଲାଲ ଲାଲ ଟିକେ ଦିଶିବ। ତ ଏଠି ମସୁର ଡାଲି ନେଇଯିବା ଗୋଟେ ଚାମଚ। ଆକୁ ଭଲ ଭାବରେ ଆମେ ପୁରା ଫାଇନ୍ ପାଉଡ଼ର ବନେଇଦେବା, ଗୁଣ୍ଡ ବନେଇଦେବା। ଏଇଟା ଆମେ ମୁହଁରେ ଲଗେଇବା ପାଇଁ ପ୍ରସ୍ତୁତ କରିବା ଗୋଟେ ଫେସ୍ ପ୍ୟାକ୍, ଯେଉଁଟାକି ଆପଣଙ୍କର ମୁହଁ ପାଇଁ ପୁରା ସ୍କ୍ରବ୍ ଭଳି କାମ କରିବ। ମସୁରୀ ଡାଲି କ'ଣ କରିବ ନା, ଆପଣଙ୍କର ସ୍କିନ୍ରେ ପୁରା ଡେଡ଼୍ ସ୍କିନ୍କୁ ରିମୁଭ୍ କରିବ, ତ୍ୱଚାକୁ ପୁରା ସଫ୍ଟ ଓ ମୁଲାୟମ କରିବ, ତା ସହିତ ଟ୍ୟାନିଂ ଦୂର କରିବ। ପୁରା ପାୱାରଫୁଲ୍, ମାନେ ଏ ଡାଲି ପୁରା ପାୱାରଫୁଲ୍, ଆପଣଙ୍କର ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ। ତ ଆମେ ଏବେ ପ୍ରଥମେ କ'ଣ କରିବା ନା, ମସୁର ଡାଲିକୁ ପେଷ୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଚାଉଳ। ଚାଉଳକୁ ମଧ୍ୟ ଆମେ ଡାଲି ଯେମିତି ପୁରା ଫାଇନ୍ ପାଉଡ଼ର ବନେଇବା, ତ ଚାଉଳକୁ ବି ଆମେ ପୁରା ଫାଇନ୍ ପାଉଡ଼ର ବନେଇ ନେବା। ଚାଉଳ ଚୁନା ଆମ ସ୍କିନ୍କୁ ପୁରା ସ୍କ୍ରବ୍ ଭଳି କାମ କରିଥାଏ। ନେଚୁରାଲ୍ ଆଣ୍ଟି ଅକ୍ସିଡାଣ୍ଟ ଥାଏ ଚାଉଳ ଚୁନାରେ। ତ୍ୱଚାର ଏଜିଂକୁ ରୋକିଥାଏ ଓ ଚମକ ଆଣିଥାଏ ସ୍କିନ୍ରେ, ଡେଡ଼୍ ସ୍କିନ୍କୁ ରିମୁଭ୍ କରିଥାଏ। ତ ଯେତିକି ଆପଣ ଚାଉଳ ନେବେ, ସେତିକି ନେଇଯିବେ ମସୁର ଡାଲି। ତ ଦେଖନ୍ତୁ, ଏଠି ମୁଁ ଚାଉଳକୁ ମଧ୍ୟ ଭଲ ଭାବରେ ଗୁଣ୍ଡ କରିନେଉଛି, ଡାଲିକି ମଧ୍ୟ ଗୁଣ୍ଡ କରିନେବା। ତ ଚାଉଳ ଓ ଡାଲିକି ଆପଣ ମିଶାଇକି ଗୁଣ୍ଡ କରିନିଅନ୍ତୁ। ଏଇ ଯେଉଁ ରେମେଡ଼ି ଆପଣଙ୍କୁ ମୁଁ ଦେଖାଉଛି, ଆକୁ ଆପଣ ପ୍ରସ୍ତୁତ କରିକି ଗୋଟେ କଣ୍ଟେନରରେ ଅନେକ ଦିନ ପର୍ଯ୍ୟନ୍ତ ଏ ପାଉଡ଼ରକୁ ଆପଣ ରଖିପାରିବେ ଷ୍ଟୋର୍ କରିକି। ଡେଲି ଆପଣ ଗାଧୋଇଲା ବେଳେ ଆକୁ ଲଗେଇ ପାରିବେ, ଆପଣଙ୍କୁ ଆଉ ଫେସ୍ ୱାଶ୍ ଦରକାର ହେବନି। ତ ଦେଖନ୍ତୁ, ପ୍ରଥମେ ମୁଁ ନେଇଯାଉଛି ମସୁର ଡାଲିର ପାଉଡ଼ର, ନେଇଗଲି ଏଠି ଗୋଟେ ଚାମଚ। ତାପରେ ନେଇଯିବା ଆମେ ଚାଉଳ ଚୁନାର ପାଉଡ଼ର। ସମାନ ପରିମାଣର ମୁଁ ନେଇଗଲି ମସୁର ଡାଲି ପାଉଡ଼ର, ତାପରେ ଚାଉଳ ଚୁନାର ପାଉଡ଼ର। ତ ମସୁର ଡାଲି ପାଉଡ଼ର ଆଉ ଚାଉଳ ଚୁନା ପାଉଡ଼ର ଆପଣ ଚାମଚେ ଚାମଚେ ନେବେ। ଯେତେବେଳେ ଆପଣ କଣ୍ଟେନରରେ ଗୋଳେଇକି ରଖିବେ, ଆପଣ 2 2 ଚାମଚ ନହେଲେ 3 3 ଚାମଚ ପରିମାଣର ନେଇଯିବେ, ସମାନ ସମାନ, ମାନେ ପରଫେକ୍ଟ ଭାଗ ମାପ ରଖିବେ। ତାପରେ ଆମେ ନେଇଯିବା ବେସନ, ମାନେ ଗ୍ରାମ ଫ୍ଲୋର୍। ଏଠି ରାଇସ୍ ଫ୍ଲୋର୍ ନେଲି, ତାପରେ ଏଠି ଯେଉଁ ଡାଲ ପାଉଡ଼ର ନେଲି, ତାପରେ ନେଇଯିବା ଏଠି ଆମେ ଗ୍ରାମ ଫ୍ଲୋର୍, ମାନେ ବେସନ। ବେସନ ଆମେ ନେବା 1/2 ଟେବୁଲ୍ ସ୍ପୁନ୍, ମାନେ ଯେତିକି ଆମେ ଡାଲି ସବୁ, ଏ ପାଉଡ଼ର ସବୁ ଚାମଚେ ଚାମଚେ ନେଇଛନ୍ତି, ତ ତା'ର ଅଧା ନେବା ଆମେ ବେସନ। ବେସନ ଆମ ତ୍ୱଚାକୁ ପୁରା ମାନେ କ୍ଲିନ୍ କରିଥାଏ, ନେଚୁରାଲ୍ ଗ୍ଲୋ ଆଣିଥାଏ, ସ୍କିନ୍କୁ ପୁରା ବ୍ରାଇଟିଂ କରିଥାଏ ଆଉ ତାପରେ ମଇଳା ଯାକ ସବୁ ବାହାର କରି ଆଣିଥାଏ। ପୁରା କ୍ଲିଞ୍ଜର ଭଳି କାମ କରିଥାଏ ବେସନ ଆପଣଙ୍କର ସ୍କିନ୍ରେ। ତ ସ୍କିନ୍କୁ ଗ୍ଲୋ ଆଣିବା ପାଇଁ ପୁରା ଜରୁରୀ ଏଠି ଆମର ହେଉଛି ବେସନ। ତ ତାପରେ ଆମେ ନେଇଯିବା ଏଠି ହଳଦୀ ଗୁଣ୍ଡ। ଯେତିକି ଆପଣ ବେସନ ନେଲେ, ସେତିକି ମଧ୍ୟ ହଳଦୀ ଗୁଣ୍ଡ ନେବେ। ଟର୍ମେରିକ୍ ପାଉଡ଼ର ତ ବେଶୀ ନେବେନି, ହାଫ୍ ଟିସ୍ପୁନ୍ ନେବେ। ଯେମିତି ଆପଣ ନେଲେ ବେସନ, ସେତିକି ନେଇଯିବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଆଣ୍ଟି ବ୍ୟାକ୍ଟେରିଆଲ୍ ଯେଉଁ ଗୁଣ ଅଛି, ସିଏ ଆପଣଙ୍କର କ'ଣ ହେବ ନା, ପିମ୍ପଲ୍ ତାପରେ ଇନଫେକ୍ସନ୍ ସବୁ ଦୂର କରିବ। ପିମ୍ପଲ୍ ଯଦି ଆପଣଙ୍କ ମୁହଁରେ ଥିବ, ତାକୁ ମଧ୍ୟ ଦୂରକୁ ରୋକିବ। ତ ସ୍କିନ୍ରେ ଗୋଟେ ନୂଆ ଚମକ ଆଣିବ, ଡେଡ଼୍ ସ୍କିନ୍କୁ ରିମୁଭ୍ କରିବ। ତ ଦେଖନ୍ତୁ, ଏଠି ସବୁଯାକ ପାଉଡ଼ରକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଲି। ଆପଣ ଏଇଭଳି ଭାବରେ ସବୁ ପାଉଡ଼ରକୁ ମିଶାଇକି, ଯେତିକି ମୁଁ ପରିମାଣ ନେଲି, ଆପଣ ସେଇଭଳି ଭାବରେ ବେଶୀ ବେଶୀ ପରିମାଣ ନେଇକି ଗୋଟେ କଣ୍ଟେନରରେ ରଖିବେ। ଡେଲି ଗାଧୋଇଲା ବେଳେ ଏ ପାଉଡ଼ରରୁ ଗୋଟେ ଚାମଚ ନେବେ। ତାପରେ କେଉଁଥିରେ ଗୋଳେଇବେ, ମୁଁ ଆପଣଙ୍କୁ କହି ରଖୁଛି। ଏଭଳି ଭାବରେ ଗୋଳେଇକି ପାଉଡ଼ରକୁ ଆପଣ 2-3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ, କିଛି ଖରାପ ହେବନି। ଗାଧୋଇଲା ଟାଇମ୍ରେ ଆପଣ ଗୋଟେ ଚାମଚ ପାଉଡ଼ର ନେବେ। କ'ଣ ମିଶାଇକି ଗୋଳେଇକି ଲଗେଇବେ, ମୁଁ ଆପଣଙ୍କୁ କହି ରଖୁଛି। ସେଇଭଳି ଭାବରେ ଗୋଳେଇକି ଲଗେଇବେ, ଆପଣଙ୍କୁ ଆଉ ଫେସ୍ ୱାଶ୍ ଦରକାର ପଡ଼ିବନି। ଆଉ ଯଦି ଆପଣ ସବୁଦିନ ନ ଲଗେଇବେ, ତାହେଲେ ସପ୍ତାହକୁ 3 ଦିନ ଲଗାନ୍ତୁ ଏଇ ପାଉଡ଼ରରେ ପ୍ରସ୍ତୁତ କରିକି। ତା ସହିତ କ'ଣ ଗୋଳେଇକି ଲଗେଇବେ, ମୁଁ କହି ରଖୁଛି। ଆପଣ ଆଉ ଫେସ୍ ୱାଶ୍ କି କୌଣସି ସାବୁନ ଆପଣଙ୍କ ମୁହଁରେ ୟୁଜ୍ କରିବେ ନାହିଁ। ତ ଦେଖନ୍ତୁ, ଏଠି ମୁଁ ସବୁଯାକ ପାଉଡ଼ରକୁ ଭଲସେ ମିଶାଇ ନେଇଗଲି। ମିଶାଇ ନେଇ ସାରିଲା ପରେ ଏଠି ଆମେ ନେକ୍ସଟ ଜିନିଷ ନେଇଯିବା ମହୁ। ଆପଣଙ୍କର ସ୍କିନ୍ ଯଦି ବହୁତ ଡ୍ରାଏ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ମହୁ ନେବେ। ଯଦି ଆପଣଙ୍କର ସ୍କିନ୍ ବେଶୀ ଅଏଲି, ତାହେଲେ ଆପଣ ମହୁଟାକୁ ସ୍କିପ୍ କରିପାରନ୍ତି, ଗୋଲାପ ଜଳ ନେଇକି ମଧ୍ୟ ଗୋଳେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ହାଫ୍ ଚାମଚ ମହୁ। ଦେଖନ୍ତୁ, ଏଠି ମୁଁ ମହୁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ତାକୁ ଠିକ୍ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ଏଠି ଆପଣ ଗୋଲାପ ଜଳ ମଧ୍ୟ ଦେଇପାରିବେ, କଞ୍ଚା କ୍ଷୀର ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ ଅଛି, ଆପଣ ସେଇ ଜିନିଷ ଦେଇ। ଶୀତଦିନ ପାଇଁ ଆପଣଙ୍କର ସ୍କିନ୍ ପାଇଁ ମହୁ ଭଲ। ତା ସହିତ କ୍ଷୀର ମଧ୍ୟ ଭଲ, ସ୍କିନ୍ଟାକୁ ପୁରା ମାନେ ମଏଶ୍ଚର୍ ରଖିବ, ଗ୍ଲୋ କରିବ, ସଫ୍ଟ କରିବ, ମାନେ ଅଏଲି ଟାଇପ୍ର କରିବ ସ୍କିନ୍କୁ। ତ ଏଇଭଳି ଭାବରେ ସବୁଯାକ ମିଶାଇ ନିଅନ୍ତୁ। ମିଶାଇ ଦେଇକି ଗାଧୋଇବା ପୂର୍ବରୁ ଆପଣଙ୍କର ଫେସ୍ରେ ଭଲ ଭାବରେ ଲଗେଇକି ହାଲକା ହାଲକା କରିକି ମସାଜ କରିଦିଅନ୍ତୁ। ତାପରେ ଆପଣଙ୍କର ଫେସ୍କୁ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ଆଉ ଫେସ୍ ୱାଶ୍ କିମ୍ବା କୌଣସି ସାବୁନ ଲଗାଇବାକୁ ପଡ଼ିବନି। ତ ଏଇଭଳି ଭାବରେ ଲଗେଇ ନିଅନ୍ତୁ ଆପଣଙ୍କର ମୁହଁରେ। ଏଠି ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଲଗେଇ ସାରିଲା ପରେ ହାଲକା ହାଲକା କରିକି ମସାଜ କରିନିଅନ୍ତୁ। ଇଏ ଗୋଟେ ନେଚୁରାଲ୍ ଜିନିଷ, ନେଚୁରାଲ୍ ଗ୍ଲୋ ଆଣିବ ଆପଣଙ୍କର ଫେସ୍ରେ। କୌଣସି ଖରାପ ଜିନିଷ ନାହିଁ ଯେଉଁଟାକି ଆପଣଙ୍କର ଫେସ୍କୁ ଖରାପ କରିବ। ତ ସବୁଯାକ ଘରୋଇ ଜିନିଷ ତ ଆପଣ ଦେଖିଲେ, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଯେକୌଣସି ଜିନିଷ, ଯେଉଁ 4-5ଟା ଜିନିଷ ମୁଁ ନେଇଛି, ସବୁ ଜିନିଷରେ ଗୋଟେ ଗୁଣ ଅଲଗା ପ୍ରକାର ଅଛି ଆପଣଙ୍କର ସ୍କିନ୍ ପାଇଁ। କେଉଁଟା ଆପଣଙ୍କୁ ଗ୍ଲୋ କରିବ, କେଉଁଟା ଟାନିଂ ଦୂର କରିବ, କେଉଁଟା ମାନେ ଡେଡ଼୍ ସ୍କିନ୍ ରିମୁଭ୍ କରିବ। ତ ସବୁଯାକ ଜିନିଷ ଆପଣ ଆରାମସେ ଘରୁ ପାଇଯିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମସାଜ କରିନେଲି। ମସାଜ କରିସାରିଲା ପରେ ଅଧଘଣ୍ଟା ଖଣ୍ଡେ ଛାଡ଼ି ଦେଉଛି। ତାପରେ ଆପଣ ନର୍ମାଲ୍ ପାଣିରେ ଖାଲି ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। କୌଣସି ସାବୁନ ଆଉ ଫେସ୍ ୱାଶ୍ ୟୁଜ୍ କରନ୍ତୁନି। ସମସ୍ତେ ଆକୁ ୟୁଜ୍ କରିପାରିବେ। ଛୋଟ ପିଲା ମଧ୍ୟ ଆକୁ ଆପଣ ତାଙ୍କ ଫେସ୍ରେ ବି ଲଗାଇ ପାରିବେ। ପୁଅ ଝିଅ ସମସ୍ତେ ଲଗାଇ ପାରିବେ। ତ ଆପଣ ହାତ ଆଉ ବେକରେ ମଧ୍ୟ ଆକୁ ଲଗାନ୍ତୁ। ତ ଦେଖନ୍ତୁ, ଏବେ ମସାଜ କରିନେଇଛି, ଏବେ ଛାଡ଼ି ଦେଉଛି। ତାପରେ ଟିକେ ସମୟ ପରେ ଆପଣଙ୍କୁ ମୁଁ ଧୋଇକି ଦେଖେଇ ନେବି। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ମାନେ ଗୋଟେ ଥରରେ ଆପଣ ବିଶ୍ୱାସ କରିପାରିବେନି, ଆପଣଙ୍କର ସ୍କିନ୍ ଏତେ ଗ୍ଲୋ କରିବ ଆଉ ଏତେ ଗୋରା ଦେଖାଯିବେ ଆପଣ। ମାନେ ମଇଳା ସବୁ ବାହାର କରି ଆଣିବ, ଡେଡ଼୍ ସ୍କିନ୍ ରିମୁଭ୍ କରିଦେବ। ତ ନିଶ୍ଚିତ ଭାବରେ ଆପଣ ଏ ପାଉଡ଼ରକୁ ପ୍ରସ୍ତୁତ କରନ୍ତୁ ଆଉ ଷ୍ଟୋର୍ କରିକି 1 ମନ୍ଥ ଯାଏଁ ରଖନ୍ତୁ କି 2 ମନ୍ଥ ଯାଏଁ ରଖନ୍ତୁ। ଏଇଭଳି ଭାବରେ ଲଗାନ୍ତୁ, ଦେଖନ୍ତୁ, ଆପଣ ଗୋଟେ ନେଚୁରାଲ୍ ଗ୍ଲୋ ପାଇବେ। ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବ ନା କୌଣସି ମେକଅପ୍ ଦରକାର ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।